କୁହାଯାଉଛି ଯେ ରାଜନୀତି ହେଉଛି ଗୋଟେ ଶ୍ରେଷ୍ଠ ନୀତି। ଏ ନୀତି ଆପଣଙ୍କୁ କହିଲେ ଅନେକ ତ୍ୟାଗ ସହିବାକୁ ପଡ଼ିବ। ଆପଣ ଦେଖିବେ ଏ ଯେଉଁ ରାଜନୀତିର କଥା କୁହାଯାଉଛି, ଧର୍ମେନ୍ଦ୍ର ନିକଟରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଜଣେ ଭଲ ଅଭିନେତା ଭଲ ନେତା ହୋଇପାରିବନି। ତ ଆପଣ କେମିତି କହିବେ ଯେ ଆପଣ ଭଲ ନେତା ହୋଇପାରିବେ ବୋଲି? ଦେଖନ୍ତୁ, ମୁଁ ଧର୍ମେନ୍ଦ୍ରଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ବହୁତ ତାଙ୍କର ଫିଲ୍ମସ ଦେଖିଛି, ବହୁତ ବଡ଼ ଫ୍ୟାନ୍। ତ ସିଏ ତାଙ୍କର ନିଜର ମନ୍ତବ୍ୟ ରଖିଲେ, ବଟ୍ ମୁଁ ସେଇଟାକୁ ମାନେ ମୋ ପାଇଁକି ମୋ ଲାଇଫ୍ରେ ମୁଁ ସେଇଟାକୁ ସମର୍ଥନ କରୁନି ବୋଲି। ସୋ ଆଇ ହାଭେଣ୍ଟ ରିଅଲାଇଜ୍ ଏନିଥିଂ ଲାଇକ୍ ଦ୍ୟାଟ୍, ଆଇ ହାଭେଣ୍ଟ ଏକ୍ସପିରିଏନ୍ସ ଏନିଥିଂ ଲାଇକ୍ ଦ୍ୟାଟ୍। ଆଇ ବିଲିଭ୍ ସମଥିଂ ଏଲ୍ସ ଆଣ୍ଡ ଆଇ ହାଭ୍ ଏକ୍ସପିରିଏନ୍ସ ସମଥିଂ ଏଲ୍ସ। ମୁଁ ଅନ୍ୟ କିଛି ଦେଖିଛି, ଅନ୍ୟ କିଛି ବୁଝିଛି। ତ ସେଇ ବୁଝାରେ ମୋ ନିଜସ୍ୱ ଚିନ୍ତାଧାରାରେ, ମୋ ନିଜସ୍ୱ ଅନୁଭବରେ ମୁଁ ଆଗେଇ ଚାଲିଛି।